ଭକ୍ତି ତୀର୍ଥ ଭଗବତ ପ୍ରାପ୍ତିର ମାର୍ଗ। ଅତି ବଡ଼ି ଜଗନ୍ନାଥ ଦାସ କେତେକ ମତ ଦେଇଥାନ୍ତି ତାଙ୍କ ଜୀବନକାଳ ଭିତରେ। ଜଣେ ଓଡ଼ିଆ କବି ଓ ସାଧକ ଥିଲେ। ସେ ଓଡ଼ିଆ ସାହିତ୍ୟର ପଞ୍ଚସଖାଙ୍କ ପାଞ୍ଚ ଜଣ ଭକ୍ତ କବିଙ୍କ ସମାହାର। ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସଙ୍କ ଭିତରୁ ଜଣେ। ଏହି ପଞ୍ଚସଖା ଓଡ଼ିଶାରେ ଭକ୍ତିଧାରାର ଆବାହକ ଥିଲେ। ଚୈତନ୍ୟ ଦେବଙ୍କ ପୁରୀ ଆଗମନ ସମୟରେ ଶ୍ରୀ ଜଗନ୍ନାଥ ଦାସଙ୍କ ଭକ୍ତି ଭାବରେ ପ୍ରୀତ ହୋଇ ସମ୍ମାନରେ ଜଗନ୍ନାଥଙ୍କୁ ଅତି ବଡ଼ି ଡାକୁଥିଲେ, ଅର୍ଥାତ୍ ଜଗନ୍ନାଥଙ୍କର ସବୁଠାରୁ ବଡ଼ ଭକ୍ତ। ଜଗନ୍ନାଥ ଓଡ଼ିଆ ଭାଗବତର ରଚନା କରିଥିଲେ। 1490 ଖ୍ରୀଷ୍ଟାବ୍ଦ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଅନୁରାଧା ନକ୍ଷତ୍ର ବୁଧବାର ଦିନ ମଧ୍ୟାହ୍ନ ସମୟରେ କପିଳେଶ୍ୱରପୁର ଶାସନରେ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ଯେଉଁକ୍ଷଣରେ ବୃଷଭାନୁ ନନ୍ଦିନୀ ରାଧାଦେବୀଙ୍କର ଜନ୍ମ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି, ଠିକ୍ ସେହି କ୍ଷଣରେ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିବାରୁ ତାଙ୍କୁ ରାଧାଙ୍କର ଅଂଶାବତାର ବୋଲି ଲୋକେ ବିଶ୍ୱାସ କରନ୍ତି। ତାଙ୍କ ପିତାଙ୍କ ନାମ ଭଗବାନ ଦାସ ଓ ମାତାଙ୍କ ନାମ ପଦ୍ମାବତୀ। ଭଗବାନ ଦାସ ମହାରାଜ ପୁରୁଷୋତ୍ତମ ଦେବଙ୍କର ପୌରାଣିକ ଥିଲେ। ଦିନେ ଉତ୍କଳର ମହାରାଜା ପ୍ରତାପ ରୁଦ୍ରଦେବ ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିଲେ। ଏମନ୍ତ ସମୟରେ ଶ୍ରୀ ଚୈତନ୍ୟଙ୍କ ସଙ୍ଗେ ମନ୍ଦିରରେ ତାଙ୍କର ଭେଟ ହେଲା। ମହାରାଜ ଚୈତନ୍ୟଙ୍କୁ ପଚାରିଲେ ଜଗନ୍ନାଥ ମୂର୍ତ୍ତିରେ କିପରି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଭାବ ଉପଲବ୍ଧି କରିପାରିବେ, ଏହା ମୋତେ ଅନୁଗ୍ରହ କରି ବୁଝାଇ ଦିଅନ୍ତୁ। ଏହା ଶୁଣି ଶ୍ରୀ ଚୈତନ୍ୟ ଦେବ ଉତ୍ତର ଦେଲେ, ଆମ୍ଭ ଅତି ବଡ଼ି ସ୍ୱାମୀ ତାହା ଆପଣଙ୍କୁ ସ୍ପଷ୍ଟ ଭାବେ ବୁଝାଇ ଦେବେ। ତହୁ ଅତି ବଡ଼ି ସ୍ୱାମୀ ଶ୍ରୀ ଜଗନ୍ନାଥ ଦାସ ମହାରାଜ ପ୍ରତାପ ରୁଦ୍ର ଦେବଙ୍କୁ ତାହା ବୁଝାଇ ଦେବାରୁ ରାଜା ତାଙ୍କଠାରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ତାଙ୍କର ଭକ୍ତ ଓ ବଶୀଭୂତ ହେଲେ। ଶ୍ରୀଜଗନ୍ନାଥ ମନ୍ଦିରର ବାୟୁକୋଣରେ ମାର୍କଣ୍ଡେୟ ତୀର୍ଥର ଅନତି ଦୂର ଦକ୍ଷିଣରେ ନିଜ ରାଣୀଙ୍କର ଶ୍ରୀକ୍ଷେତ୍ରରେ ଅବସ୍ଥାନ ନିମନ୍ତେ ମହାରାଜାଙ୍କର ଯେଉଁ ରାଜପ୍ରସାଦ ନିର୍ମିତ ହୋଇଥିଲା, ତହିଁରେ ଜଗନ୍ନାଥ ଦାସଙ୍କୁ ରହିବାକୁ ମହାରାଜ ପ୍ରାର୍ଥନା କଲେ। ଅତିବଡ଼ି ପ୍ରଥମେ ସେଠାରେ ରହିବାକୁ ଅନିଚ୍ଛୁକ ଥିଲେ, ସୁଦ୍ଧା ମହାରାଜାଙ୍କର ସେବାରେ ଓ ଭକ୍ତିରେ ସନ୍ତୁଷ୍ଟ ହୋଇ କିଛି କାଳ ସେଠାରେ ଅବସ୍ଥାନ କଲେ। ବର୍ତ୍ତମାନ ତାହା ଓଡ଼ିଆ ମଠ ନାମରେ ଖ୍ୟାତ। ଓଡ଼ିଶାର ମଠ ଓ ମନ୍ଦିର ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଓ ରହସ୍ୟ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏହା ଉପରେ ଆଧାରିତ କାର୍ଯ୍ୟକ୍ରମ ଦେବଦର୍ଶନ ଖୁବ୍ ଶୀଘ୍ର।